ବଦଳିବା ପାଇଁ ହେଲେ ଜୀବନରେ ଆଘାତ ବା ନିହାତି ଦରକାର ବଦଳିବା ପାଇଁ ହେଲେ ଜୀବନରେ ଆଘାତ ବା ନିହାତି ଦରକାର ଏତେ ଖରାପ ଠିକ ନୁହେଁ ଛାଇ ଟିକେ ଦରକାର ଜୀବନଟା ସବୁବେଳେ ଠିକଠାକ ଚାଲେ ନାହିଁ ଜୀବନଟା ସବୁବେଳେ ଠିକଠାକ ଚାଲେ ନାହିଁ ଖସିକି ଉଠିବା ବି ନିହାତି ଦରକାର କେଜାଣି କେମିତି ଭୁଲି ପାରିଲା ମୋତେ କେଜାଣି କେମିତି ଭୁଲି ପାରିଲା ମୋତେ ମନେ ଯେତେବେଳେ ପଡ଼ୁଛି ଆଖିରୁ ମୁଁ ଲୁହ ଝରି ଯାଏ ସେତେ ତା କଥା ମନେ ପକାଇ ଏବେ ଦିନ ରାତି ରହୁଛି ତା କଥା ମନେ ପକାଇ ଏବେ ଦିନ ରାତି ରହୁଛି ସେ କେମିତିକା ପାଗଡ଼ି ଛାଡ଼ିଦେଲା ମୋତେ ନଜର ତ ହଟେଇ ଦଉଛ ହେଲେ ଭୁଲି ପାରିବ ନାହିଁ ନଜର ତ ହଟେଇ ଦଉଛ ହେଲେ ଭୁଲି ପାରିବ ନାହିଁ କେଜାଣି କାହିଁ ମୋତେ ଏମିତି ଲାଗୁଛି ମୋ ଭଲ ପାଇବାକୁ ତମ ହୃଦୟରୁ ଲିଭେଇ ପାରିବ ନାହିଁ।